ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ କହି ରଖୁଛି ତ ନୂଆ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ସ୍ପେଶାଲ ଆମ ଠାକୁରମୁଣ୍ଡାରେ ତ ଫେମସ ଆପଣମାନେ ପେପରରେ ହିଁ ଦେଖିଥିବେ, ତ ଉଡ଼ାପୁର ସବୁଆଡେ କେମିତି କ'ଣ ହେଉଛି ଜାଣିନି, କିନ୍ତୁ ଠାକୁରମୁଣ୍ଡାରେ କେଉଁଭଳି ହୁଏ ତ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ହିଁ ପୋଷ୍ଟ କରିବି। ଆଉ କେମିତି ଆମର ଯେଉଁ ଆସେ ଖୁଣ୍ଟ, ନୂଆ ଖୁଣ୍ଟ ହିଁ ପ୍ରତ୍ୟେକ ବର୍ଷ ତିଆରି ହୁଏ, ଯେଉଁ ଖୁଣ୍ଟରେ ଦଣ୍ଡା ଯେଉଁ ବନ୍ଧା ହୁଏ ସେମାନେ ଉଡ଼ନ୍ତି, ତ ସେଟା ହିଁ ଆପଣମାନଙ୍କୁ କେମିତି କେଉଁ ପ୍ରୋସେସ୍ରେ ହୁଏ, କେମିତି କ'ଣ ହୁଏ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କାଇଣ୍ଡଲି ଦେଖିଲେ ହିଁ ଆପଣମାନଙ୍କୁ ଇଣ୍ଟରେଷ୍ଟ ହେବ, ଦେଖିବି ପାରିବେ, ଭଲ ହିଁ ଲାଗିବ, ତ ନିହାତି ଦେଖନ୍ତୁ। ଆଉ ବହୁତ ଭିଡ଼ ହିଁ ଥିଲା କାଲି ଆମର ଉଡ଼ା ପର୍ବ, କାହିଁକି ନା 2 ବର୍ଷ ଯେହେତୁ ପାଳନ ନ ହେଇଥିଲା, ବହୁତ ଦୂରରୁ ବି ଲୋକ ଆସନ୍ତି, ଆମର ଭଦ୍ରକ ବାରିପଦା ହଉ କିମ୍ବା ଆମର କଟକ ଭୁବନେଶ୍ୱର ବି ଲୋକମାନେ ଆସନ୍ତି, ତ ସେଥିପାଇଁ ବହୁତ ଭିଡ଼ ଥିଲା। ତ ବହୁତ କଷ୍ଟରେ ହିଁ, ମାନେ ମୁଁ ତ ଲେଡ଼ିଜ୍ ଲୋକ ହିଁ କରିପାରିବିନି, କିନ୍ତୁ ମୋ ଫ୍ୟାମିଲିର ମୋ ଦିଅର ଆଉ ହଜବେଣ୍ଡ ଏମାନେ ହିଁ ବହୁତ ପରିଶ୍ରମରେ କାଲି ବ୍ଲଗ୍ ହିଁ ଆଣିଛନ୍ତି ଭିଡ଼ିଓ କରିକି। ତ ଆପଣମାନେ ନିହାତି କଣ୍ଟିନ୍ୟୁ କରନ୍ତୁ, ଯେ ମୁଁ ଆଶା କରୁଛି ନିହାତି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ଭଲ ହିଁ ଲାଗିବ। ବହୁତ ଇଣ୍ଟରେଷ୍ଟ ଦାୟକ ମାନେ କଥା ଯେ, ମାନେ ଠାକୁରଙ୍କର ଏପର୍ଯ୍ୟନ୍ତ ବି କିଛି ମହିମା ଅଛି ମା ବାସୁଲିଙ୍କର, ଯାହାଦ୍ୱାରା କି ସେମାନେ ପିଠିରେ ଯେଉଁ ଫୋଡ଼ା ହେଇଛି ସେମାନେ ସେଇ ଦ୍ୱାରା ହିଁ କେମିତି ଉଡୁଛନ୍ତି, ଆପଣମାନେ ନିହାତି ଦେଖନ୍ତୁ। ଆରେ
ماري تمو